ନମସ୍କାର ଦର୍ଶକ ବନ୍ଧୁ, ଟିପ୍ସ ୱିଥ୍ ସୁରଞ୍ଜନ ଚ୍ୟାନେଲରେ ଆପଣଙ୍କର ଶୁଭକାମନା କରି ଆରମ୍ଭ କରୁଛୁ ଆଜିର ଏହି ବିଷୟବସ୍ତୁଟିକୁ। ଅନୁରୋଧ ରହିଲା ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମକୁ ପିଲାଦିନରୁ ହିଁ ଶିକ୍ଷା ଦିଆଯାଇଥାଏ ଯେ ଅନ୍ୟକୁ ସାହାଯ୍ୟ କରିବା କିମ୍ବା ଦାନ କରିବା ହେଉଛି ପୁଣ୍ୟର କାମ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଘରର ଏମିତି କିଛି ଜିନିଷ ଯାହାକୁ ଆପଣ ଭୁଲରେ ମଧ୍ୟ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ। କାରଣ ସେହି ଜିନିଷ ଗୁଡ଼ିକୁ ଯଦି ଅନ୍ୟମାନଙ୍କୁ ଦିଆଯାଏ, ତାହେଲେ ଘରର ସୁଖ ଆଉ ସମୃଦ୍ଧି ସହିତ ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ଏହିସବୁ ଜିନିଷ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଘରର କିଛି ଜିନିଷ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଆମ ଜୀବନରେ ମା ଲକ୍ଷ୍ମୀଙ୍କର ମହତ୍ତ୍ୱ କେତେ, ତାହା ଆମେ ସମସ୍ତେ ଜାଣନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେହି ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ରହିଥାଏ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ ଯାହା ଅନ୍ୟମାନଙ୍କୁ କେବେ ବି ଦେବା ଉଚିତ ନୁହେଁ। ପ୍ରଥମ, ଆପଣଙ୍କ ପତ୍ନୀଙ୍କ ଅଳଙ୍କାର। ମହିଳାଙ୍କ ଅଳଙ୍କାର ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରତୀକ। ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ମହିଳାଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରତିମା ବୋଲି କୁହାଯାଏ। ଏଥିପାଇଁ ଆମେ ଯେତେବେଳେ ଅଳଙ୍କାର କିଣିଥାଉ, ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜାର୍ଚ୍ଚନା କରିଥାଉ। ଘରର ମହିଳାମାନେ ଘରର ଲକ୍ଷ୍ମୀ ହୋଇଥାନ୍ତି। ମହିଳାମାନଙ୍କ ବେକରେ ଅଳଙ୍କାର ଉପସ୍ଥିତି ସୁଖ ଏବଂ ସମୃଦ୍ଧତା ଦର୍ଶାଇଥାଏ। ସେଥିପାଇଁ ନିଜ ପତ୍ନୀଙ୍କ ଅଳଙ୍କାରକୁ ଧାର କିମ୍ବା ଦାନରେ ଦେବା ଉଚିତ ନୁହେଁ। ବିଶେଷ କରି ମହିଳାମାନେ ନିଜର ମଙ୍ଗଳସୂତ୍ର, ପାଉଁଜି, ଝୁଣ୍ଟିଆ ଇତ୍ୟାଦି ଅନ୍ୟ ମହିଳାଙ୍କୁ ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ, ଯେଉଁଥିପାଇଁ ଘରର ଭାଗ୍ୟ ଏବଂ ସମୃଦ୍ଧତା ମଧ୍ୟ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ଆପଣଙ୍କ ଘରର ସୁଖକୁ ବଜାୟ ରଖିବା ପାଇଁ ଏହିସବୁ ଅଳଙ୍କାରକୁ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଦ୍ୱିତୀୟ, ଝାଡ଼ୁ। ଝାଡ଼ୁ ସଫା କରିବା ପାଇଁ କାମରେ ଆସିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରତୀକ। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି। ସେଥିପାଇଁ ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଝାଡ଼ୁ ନଷ୍ଟ ହୋଇଯାଇଛି, ତାହେଲେ ପାଣିରେ ଭସେଇ ଦିଅନ୍ତୁ। ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। କାରଣ ଯଦି ଅନ୍ୟ କେହି ଆପଣଙ୍କ ଝାଡ଼ୁକୁ ବ୍ୟବହାର କରନ୍ତି, ତାହେଲେ ଏହା ଆପଣଙ୍କ ଘରର ସୁଖ ଏବଂ ଶାନ୍ତି ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଅନ୍ୟ ଘରର ଝାଡ଼ୁକୁ ନିଜ ଘରେ କେବେ ବି ବ୍ୟବହାର କରନ୍ତୁ ନାହିଁ। କାରଣ ଅନ୍ୟ ଘରର ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ତୃତୀୟ, ସୂର୍ଯ୍ୟ ଅସ୍ତ ହେବା ପରେ ଦହି, କ୍ଷୀର, ଚାଉଳ, ନଡ଼ିଆ, ଅଟା, ଲୁଣକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଧଳା ଜିନିଷ ଉପରେ ଶୀଘ୍ର ଅନ୍ୟ ଲୋକଙ୍କ ନଜର ଲାଗିଯାଏ। ସେଥିପାଇଁ ଘରର ଏହିସବୁ ଜିନିଷ ସୂର୍ଯ୍ୟ ଅସ୍ତ ହେବା ପରେ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ। ଏହିସବୁ ଜିନିଷ ଗୁଡ଼ିକୁ ଦାନ କଲେ ଆପଣଙ୍କ ଘରର ସକାରାତ୍ମକ ଶକ୍ତି ହ୍ରାସ କରିପାରେ। ଯଦି ଆପଣ ଏହାକୁ ଚାହୁଁଛନ୍ତି, ତାହେଲେ ଆପଣ ବାହାରୁ କିଣିକି ଦେଇପାରିବେ, କିନ୍ତୁ ରୋଷେଇ ଘରୁ ଆଣି ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ବିଶେଷ କରି ଭୁଲରେ ମଧ୍ୟ ଲୁଣ ଦେବା ଉଚିତ ନୁହେଁ। ଚତୁର୍ଥ, ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ପାଖରେ ଥିବା ଟଙ୍କାକୁ ନେଇ ଅନ୍ୟଙ୍କୁ ଦିଅନ୍ତି, ତାହେଲେ ସେହି ଟଙ୍କା ସହିତ ଘରର ମହାଲକ୍ଷ୍ମୀ ମଧ୍ୟ ଚାଲିଯାଇଥାନ୍ତି। ଆଉ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶେଷ କରି ଏକାଦଶୀ ଓ ସଂକ୍ରାନ୍ତି ଦିନ ଆପଣଙ୍କ ପତ୍ନୀଙ୍କ ପାଖରେ ଥିବା ଧନକୁ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ପଞ୍ଚମ, ଆପଣଙ୍କ ରୋଷେଇ ଘରର ବେଲଣା ପେଡ଼ି ଏବଂ ତାୱାକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ମହାଲକ୍ଷ୍ମୀ ଏହିସବୁକୁ ବହୁତ ପସନ୍ଦ କରନ୍ତି। ଏହିସବୁ ଜିନିଷ ଗୁଡ଼ିକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଦେଲେ ସେସବୁ ଜିନିଷ ସହିତ ଆପଣଙ୍କର ଭାଗ୍ୟ ଏବଂ ମହାଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ସେଥିପାଇଁ କେବେ ବି ଏହିସବୁ ଜିନିଷ ଗୁଡ଼ିକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ସୁଖ ଏବଂ ଶାନ୍ତି କାମନା କରି ଏହି ଭିଡ଼ିଓରୁ ବିଦାୟ ନେଉଛୁ। ଜୟ ଶ୍ରୀକୃଷ୍ଣ।